ପ୍ରକାଶ ଦାସଙ୍କର ଯୋଉ ଟ୍ୱିଟ୍ ମୁଁ ବି ଦେଖିଛି ଏବଂ ସେଥିରେ ରିପ୍ଲାଇ ଦେଇନାହିଁ, ଏବେ ରିପ୍ଲାଇ ଦେବି। ସେଥିରେ ହଉଛି ଯେ ପ୍ରଣବ ପ୍ରକାଶ ଦାସ ସେଦିନ ଆପଣଙ୍କର ଯୋଉ ପ୍ରଶାନ୍ତ ଜଗଦେବ ବିଧାୟକ ସେଦିନ ବସିଥିଲେ, ନମ୍ବରଟା ଗାଡ଼ିର ଜାଲି ହେଇଛି, ସେଥିରେ ରେସ୍ପନ୍ସିବୁଲ ହେଲା ଗାଡ଼ିର ମାଲିକ। ଗାଡ଼ିର ମାଲିକ ହଉଛି କିଏ ନା, ଗାଡ଼ିର ମାଲିକ ହଉଛି ନୟାଗଡ଼ର କଣ୍ଟ୍ରାକ୍ଟର। ସେ କାହା ଲୋକ? ସିଏ ଅରୁଣ ସାହୁଙ୍କ ଲୋକ। ଏକୁଟିଆ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଜାଲି ହେଲା, ଗୋଟେ ମାଲିକକୁ ଛାଡ଼ିକି ତା ଡ୍ରାଇଭର, ଯିଏ ଡ୍ରାଇଭର ସିଟ୍ରେ ବସିଥିଲା, ସେ ଏମ୍ଏଲ୍ଏ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ଡ୍ରାଇଭର ନାଁରେ କେମିତି ଜାଲି ନମ୍ବର ଲଗେଇଥିବାର ମକଦ୍ଦମା ଦାୟର ହବ? ମାଲିକ ବି ଇକ୍ୱାଲ ରେସ୍ପନ୍ସିବୁଲ। ଏବଂ ବର୍ତ୍ତମାନ ପ୍ରଶ୍ନ ହଉଛି, ମୁଁ ବବି ବାବୁଙ୍କୁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସେ ନିଶ୍ଚିତ ଏଇ ଭିଜୁଆଲ ଦେଖିବେ। ବର୍ତ୍ତମାନ କଥା ହଉଛି, ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ସାଧୁତାକୁ ନିଜର ରାଜନୈତିକ ମନ୍ତ୍ର ଭାବରେ ଗ୍ରହଣ କରୁଥାନ୍ତି, ଆପଣ ଯଦି ସ୍ୱଚ୍ଛ ଶାସନକୁ ସମର୍ଥନ କରୁଥାନ୍ତି, ଗୋଟେ କଣ୍ଟ୍ରାକ୍ଟର କ'ଣ ପାଇଁ ଗୋଟେ ଏମ୍ଏଲ୍ଏ ଗୋଟେ କୋଟି ଟଙ୍କାର ଗାଡ଼ି ଦେବ? ଆପଣ କ'ଣ କେଉଁ କଣ୍ଟ୍ରାକ୍ଟରର ଗାଡ଼ିରେ, ବବି ଦାସ କ'ଣ କେଉଁ କଣ୍ଟ୍ରାକ୍ଟର ନାଁରେ ଥିବା ଗାଡ଼ି ଚଢ଼ୁଛନ୍ତି? ତେବେ ଏଇ କଣ୍ଟ୍ରାକ୍ଟର ଯିଏ ନୟାଗଡ଼ର, ଯିଏ ଅରୁଣ ସାହୁଙ୍କର ଖାସ ଲୋକ, ସେ କ'ଣ ପାଇଁ ଏ ଉଦ୍ଦେଶ୍ୟରେ ସିଏ ଜଣେ ବିଧାୟକଙ୍କୁ କୋଟିଏ ଟଙ୍କାର ଗାଡ଼ି ଦେଲା? ଏଇଟା କ'ଣ ଗୋଟେ ଭିଜିଲାନ୍ସ ତଦନ୍ତ ପାଇଁ ମାନେ ସଫିସିଏଣ୍ଟ ନୁହଁ? ପୋଲିସ କ'ଣ କେସ୍ କରିବ ଜାଲି ନମ୍ବର ଲଗେଇଲା ବୋଲି? ପୋଲିସ ଜାଲି ନମ୍ବର ଲଗେଇଲା ବୋଲି ଯଦି କେସ୍ କରିବ, ସେଥିରେ ଗାଡ଼ିର ଓନର ରିୟଲ ଓନର କୁମାର ଦେବଦତ୍ତ ଆଣ୍ଡ ହିଜ୍ ଡ୍ରାଇଭର ପ୍ରଶାନ୍ତ ଜଗଦେବ, ଦୁଇ ଜଣ ଯାକ ହେଉଛନ୍ତି ଇକ୍ୱାଲ ରେସ୍ପନ୍ସିବୁଲ। ତାର ସେକେଣ୍ଡ ପାର୍ଟଟା ହେଲା, ଗୋଟେ କଣ୍ଟ୍ରାକ୍ଟର ଆପଣ ଯୋଉ ଦୁର୍ନୀତି ସ୍ୱଚ୍ଛ ଶାସନ କଥା କହୁଛନ୍ତି, ରାତି ପାଇଲେ ସରକାରୀ ବାବୁମାନଙ୍କୁ ଚାକିରିରୁ ବିଦା କରୁଛନ୍ତି, ତଡ଼ି ଦେଉଛନ୍ତି, ଯୋଉ ଲୋକ ଦେଖାଣିଆ କାମ କରୁଛନ୍ତି ଆପଣ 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 ତ ବର୍ତ୍ତମାନ ନବୀନ ବାବୁଙ୍କର ସଂଗଠନର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ବବି ଦାସ, ଆମେ ଆପଣଙ୍କୁ ପ୍ରଶ୍ନ ରଖୁଛୁ ଯେ କ'ଣ ପାଇଁ ଗୋଟେ କୋଟିଏ ଟଙ୍କାର ଗାଡ଼ି ଗୋଟେ କଣ୍ଟ୍ରାକ୍ଟର ଗୋଟେ ବିଧାୟକକୁ ଦବ? ସେଇଟା ତଦନ୍ତ ହବା ଉଚିତ ନା ଅନୁଚିତ? ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯୋଉ କଣ୍ଟ୍ରାକ୍ଟର କୋଟିଏ ଟଙ୍କାର ଗାଡ଼ି ଦେଲା, ସେ ତାର 2020 ଯୋଉ ଇନକମ୍ ଟ୍ୟାକ୍ସ, 2020 ତାର ଆସେଟ୍ 2000 ଉପରେ ତଦନ୍ତ ହବା କଥା ନା ନାହିଁ? ରାଜ୍ୟ ସରକାର ତୁରନ୍ତ ଇଡି ଏବଂ ଇନକମ୍ ଟ୍ୟାକ୍ସକୁ ଚିଠି ଲେଖନ୍ତୁ ଯେ ସେ କଣ୍ଟ୍ରାକ୍ଟର କ'ଣ ପାଇଁ ଗାଡ଼ି ଦେଲା, ଗୋଟେ ବିଧାୟକକୁ ଗାଡ଼ି ଦେଲା, କ'ଣ ପାଇଁ ଲାଞ୍ଚ ଦେଲା, ଏତେ ବଡ ଲାଞ୍ଚ, କୋଟିଏ ଟଙ୍କାର ଲାଞ୍ଚ। ତେଣୁ ଯଦି ଆପଣ ଜାଣିଥିବେ, ଜଣେ ହାଇକୋର୍ଟ ଜଜ୍ ଯିଏ ଆମ ଓଡ଼ିଶା ହାଇକୋର୍ଟରେ ଥିଲେ, ମେଡିକାଲ କଲେଜରେ ଏମିତି ଗୋଟେ ସିଟ୍ କଲେଜ ଲାଞ୍ଚକାର ଜଜ୍ଙ୍କର ପଦବୀ ପଳେଇଲା। ଏଭଳି ଅବସ୍ଥାରେ ଜଣେ ବିଧାୟକ ଯିଏ ପବ୍ଲିକ ସର୍ଭେଣ୍ଟ, ଯିଏ ରାଜ୍ୟ ସରକାରଙ୍କ ପାଖରୁ ଦରମା ପାଉଛନ୍ତି, ରାଜ୍ୟ ସରକାରଙ୍କର ସମସ୍ତ ଆର୍ଥିକ ସୁବିଧା ଉପଭୋଗ କରୁଛନ୍ତି, ତାଙ୍କୁ ଗୋଟେ କଣ୍ଟ୍ରାକ୍ଟର କ'ଣ ପାଇଁ କୋଟିଏ ଟଙ୍କାର ଗାଡ଼ି ଦେଲା ବବି ଦାସ ଆଗ, ସେଇଟା କୁହନ୍ତୁ। ଯଦି ଆପଣ ସାଧୁତା ଉପରେ ବିଶ୍ୱାସ କରୁଛନ୍ତି, ଯଦି ନବୀନ ବାବୁ ଆପଣଙ୍କର ଭଗବାନ, ନବୀନ ବାବୁଙ୍କ ସାଧୁତା ସ୍ୱଚ୍ଛତାକୁ ଯଦି ଆପଣ ବିଶ୍ୱାସ କରୁଥାନ୍ତି ଅନ୍ତର ସହ, ଆପଣ କହନ୍ତୁ ଗୋଟେ କଣ୍ଟ୍ରାକ୍ଟର ଗୋଟେ ବିଧାୟକଙ୍କୁ କ'ଣ ପାଇଁ ଗାଡ଼ି ଦେଲା।